କିଛିଦିନ ତଳେ ଲଗାତାର ହୁ ହୁ ହୋଇ ବଢୁଥିଲା ସୁନା ଦର। ଗହଣା ପ୍ରିୟ ଭାରତୀୟଙ୍କର ଜୀବନ ନେଇଯାଇଥିଲା ସୁନା ଦର। ସୁନା କିଣିବା ପୂର୍ବରୁ ଶହେ ଥର ଭାବୁଥିଲେ ଲୋକେ। ପରିସ୍ଥିତି ଏପରି ଆସିଥିଲା ଯେ ଝିଅ ବାହାଘର କରିବାକୁ ଡରୁଥିଲେ ଲୋକେ। ତେବେ ବଜେଟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କର ସୂଚନା ସୁନା ବଜାରରେ ହଇଚଇ ସୃଷ୍ଟି କରିଛି। କେନ୍ଦ୍ର ସରକାରଙ୍କ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପିତ ହୋଇଛି। ବଜେଟରେ କେନ୍ଦ୍ର ସରକାର ସୁନା ଓ ରୂପା କଷ୍ଟମ ଡ୍ୟୁଟି କମାଇଛନ୍ତି, ଫଳରେ ଏହାର ପ୍ରଭାବରେ ଏକାଥରେ ସୁନା ମାର୍କେଟରେ ବଡ଼ ହ୍ରାସ ଦେଖିବାକୁ ମିଳିଛି। 6% କଷ୍ଟମ ଡ୍ୟୁଟି କମିବା ପରେ 3500 କମିଯାଇଛି ସୁନା ଦର। 10 ଗ୍ରାମ ପିଛା 3500 ଟଙ୍କା ହ୍ରାସ ପାଇଥିବା ସୂଚନା ମିଳିଛି। ତେବେ କିଛିଦିନ ପୂର୍ବରୁ 10 ଗ୍ରାମ ପିଛା ସୁନା 67500 ଟଙ୍କା ରହିଥିଲା। ବର୍ତ୍ତମାନ ଏକ ବଡ଼ ଧରଣର ହ୍ରାସ ଘଟି ଏହା ଏବେ 64000 ପହଞ୍ଚିଛି। ସେହିପରି ରୂପା ଦରରେ ମଧ୍ୟ ବଡ଼ ହ୍ରାସ ଦେଖିବାକୁ ମିଳିଛି। ପୂର୍ବରୁ ରୂପା କିଲୋ 95000 ଥିଲା, ତେବେ ବଜେଟ୍ ଉପସ୍ଥାପନ ପରେ ଏହା ବର୍ତ୍ତମାନ 90000 ପହଞ୍ଚିଛି। ସେହିପରି ବଜେଟରେ କିଛି ଜିନିଷକୁ ଶସ୍ତା କରି ଦିଆଯାଇଛି, ଯେପରିକି ମୋବାଇଲ, ମୋବାଇଲ ଚାର୍ଜର, ବ୍ୟାଟେରୀ ସହ ସୋଲାର ପ୍ୟାନେଲ, ସାମୁଦ୍ରିକ ଉତ୍ପାଦ ମଧ୍ୟ ଶସ୍ତା ହୋଇଛି। ରିପୋର୍ଟ ଦିନଲିପି ଲାଇଭ। ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।